ଏମିତି କ'ଣ ହେଲା ମୁଁ କ'ଣ ପାଇଁ କାନ୍ଦିଲି ଜାଣିବା ପାଇଁ ଭିଡ଼ିଓଟା ଦେଖନ୍ତୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଶିବାନୀ। ତ ଚାଲନ୍ତୁ, ମୁଁ ରେଡ଼ି ହେଇଛି ଆକ୍ଚୁଆଲି ହସ୍ପିଟାଲ ଯିବାକୁ। ମାନେ ଯେଉଁ ଖୁସିରେ ଭିଡ଼ିଓଟା କରୁଛି, କଷ୍ଟଟା କ'ଣ ମୋତେ ହିଁ ଜଣାଅଛି। ବାସ୍ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମୁଁ ରେଡ଼ି ହେଇଯାଇଥିଲି, ରେଡ଼ି ହେଇକି ଦିଦିକୁ କେତେ କଷ୍ଟରେ କହିକି ସେ ମୋତେ ହସ୍ପିଟାଲ ନେଇକି ଗଲା। ଦେନ୍ ମୁଁ ହସ୍ପିଟାଲରେ ଦେଖେଇଦେଲି, କିନ୍ତୁ ଯେଉଁ ଡକ୍ଟରଙ୍କୁ ଦେଖେଇବାର ଥିଲା ସିଏ ହିଁ ଆସିନଥିଲେ। ଦେନ୍ ଆମେ ହସ୍ପିଟାଲରୁ ବାହାରି ଯାଇଥିଲୁ ଟିକେ ତେଲ ପକାଇବାକୁ, ଗାଡ଼ିରେ ତେଲ ନଥିଲା। ଦେନ୍ ଘରକୁ ଆସିକି ମୁଁ ଟିକେ ଶାଗୁ କ୍ଷୀରି ଖାଇ ଦେଇଥିଲି। ଦେନ୍ ମୁଁ ତାପରେ ଛାତ ଉପରକୁ ଚାଲି ଯାଇଥିଲି, ଲୁଗାପଟା ସବୁ ନେଇ ଆସିଥିଲି, ଆଣିକି ତାକୁ ଫୋଲ୍ଡ କରିକି ରଖିଦେଲି, କାରଣ ଏଇଟା ମୋ ଫେଭରେଟ୍ କାମ। ଯେତେ ଦେହ ଖରାପ ହେଲେ ବି ଏଇ କାମଟା ମୁଁ ହିଁ କରେ। ଦେନ୍ ଆଜି ସମସ୍ତେ ଘରେ ଛୁଟିରେ ଥିଲେ, ତ ଆମେ ଟିକେ ଲଞ୍ଚ କରିଦେଲୁ ମିଶିକି ଏଠି ସମସ୍ତେ। ମୁଁ ଶୋଇ ପଡ଼ିଥିଲି, ଆଉ ଉଠିକି ମୁଁ ଟିକେ ବେଡ଼ସିଟ୍ ହେରିକା ସାଇଜ୍ କରିଦେଲି, ଚେଞ୍ଜ ହେଇନଥିଲା। ଦେନ୍ ଇଭିନିଂ ଟାଇମ୍ରେ ମୁଁ ବସି ଯାଇଥିଲି ଲେଖିବାକୁ। ଆଉ ଏଇଟା ମୁଁ ସବୁବେଳେ ଲେଖେ, ଆପଣଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଥରେ। ଦେନ୍ ଲେଖି ସାରିକି ଏଠି ନାମ ଜପ କରୁଥିଲି। ଏଇଟା ମୋ ଦିଦି ମୋ ପାଇଁ ଆଣିଦେଇଥିଲା, ଥ୍ୟାଙ୍କ ୟୁ ଫର୍ ଦିସ୍। ଦେନ୍ ଆଣ୍ଟି ଦେଇଥିଲେ ବରା, ମୁଁ ଟିକେ ଖାଇ ଦେଇଥିଲି। ଦେନ୍ ଏଠି ଦିଦି ଗୋଟେ ବୁକ୍ଟା ଅର୍ଡ଼ର କରିଥିଲା, ଖାଲିଟାରେ ବସିକି କ'ଣ କରିବି ବୋରିଂ ଭାବୁଥିଲି, ତ ପଢ଼ୁଥିଲି। ତାପରେ ନିଜ ଭୁଲ ପାଇଁ ଯେଉଁ ଦେହଟା ଖରାପ କରିଛି, ଗାଳିଟା କିଏ ଶୁଣିବ। ମାମା ଦିଦି ମିଶିକି ଏମିତି ଗାଳି କଲେ, କାନ୍ଦୁଥିଲି। ଦେନ୍ ଏଠି ଟିକେ ପେଷ୍ଟ୍ରି ଖାଇ ଦେଇକି ମେଡ଼ିସିନ ଖାଇଦେଲି, ମାମା ଯାଇକି ଆଣିଦେଲା, ମାମା ଦିଦି। ଦେନ୍ ଗୁଡ଼ୁ ଏଠି ଆସିଗଲା କେତେ ଦିନ ପରେ, ମାନେ ସେ ନଥିଲା, ତାଙ୍କ ଘରକୁ ଯାଇଥିଲା। ତ ସେ ଦେଖନ୍ତୁ କେମିତି ହେଉଛି। ତ ସେ ଟିକେ ଏଠି ଭୁଲଥିଲା ଆଉ ଦେଖିକି ଲାଜ ଟିକେ କରିଦେଉଥିଲା। ମୁଁ ଏଠି ବସି କାନ୍ଦୁଥିଲି ସେଇ ଟାଇମ୍ରେ, ସେ ମୋତେ ଆସିକି ହସାଉଥିଲା, ଥ୍ୟାଙ୍କ ୟୁ। ଆଉ ସେ କହୁଛି କି ହସଟା ଦେବା ପାଇଁ ଭଲ। ଦେନ୍ ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।